ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ମା କାଳୀ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଦୁର୍ଗାପୂଜା ଭଳି କଟକ ସହରରେ ହେବ କାଳୀପୂଜା। ସହରରେ ଯେଉଁଭଳି ଭାବେ ଦୁର୍ଗାପୂଜା ହୋଇଥିଲା ସେହି ସମାନ ଗାଇଡଲାଇନ୍ ଅନୁସାରେ ହେବ କାଳୀପୂଜା। କଟକ ସହରର ପ୍ରାୟ 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ହେବ କାଳୀପୂଜା। ସମସ୍ତ ପୂଜା କମିଟି ଏସ୍ଆର୍‌ସିଙ୍କ ଗାଇଡଲାଇନ୍ ଅନୁସାରେ ପୂଜା କରିପାରିବେ। ଏଥିସହ ଭସାଣୀ ପାଇଁ ସହରର 11 ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇ କାଳୀମେଢ଼ ବିସର୍ଜନ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। କାଳୀ ପୂଜାର ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି ସେଇଟା କରିଦିଆଯାଇଛି। ଯେଉଁ ଗଭର୍ଣ୍ଣମେଣ୍ଟର ଇନ୍ଷ୍ଟ୍ରକ୍ସନ୍ସ ଅଛି ପୂଜାକୁ ନେଇକି କୋଭିଡ୍ ନିୟମ ପାଳନ କରିକି ଯେମିତି କରାଯାଇଛି ଆଗରୁ ବି ଦୁର୍ଗା ପୂଜାରେ ଏସ୍ଆର୍‌ସିର ଗାଇଡ଼ଲାଇନ୍ସ ସେଇଟା ସବୁ ଆସନ୍ତା ଫେଷ୍ଟିଭାଲ୍ ପାଇଁ ଲାଗୁ ରହିବ। ଯେମିତି ମଣ୍ଡପ କଭର୍ କରାଯାଇଥିଲା କୌଣସି ବି ଲାଇଟ୍ ଅର୍ ମ୍ୟୁଜିକ୍ ସିଷ୍ଟମ୍ର ପରମିସନ୍ ଦିଆଯାଇନଥିଲା। କୌଣସି ଲୋକଙ୍କର 7 ଜଣରୁ ଅଧିକ ଲୋକ ହେବେ ନାହିଁ, ସେମ୍ କଣ୍ଡିସନ୍ ସମସ୍ତଙ୍କୁ ଦିଆଯାଇଛି। ଆର୍ ଆମର ବି ପୂଜା କମିଟିଜ୍କୁ ବି ଯେତେ ବି ଜାଗାରେ ମେଢ଼ ହେବ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ଇନ୍ଷ୍ଟ୍ରକ୍ସନ୍ ଅଛି ସେଇଟା କମ୍ୟୁନିକେଟ୍ କରିଦିଆଯାଇଛି ଆମ ତରଫରୁ। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ କେବଳ ପୂଜା ଓ ବିଧି ରକ୍ଷା କରି ପୂଜା ପାଇବେ ମା। ପୂଜା ମଣ୍ଡପରେ ପୂଜା ସମୟରେ 7 ଜଣ କର୍ମଚାରୀ ରହିବେ। କୌଣସି ଭକ୍ତଙ୍କୁ ଅନୁମତି ଦିଆଯିବନି। ମଣ୍ଡପମାନଙ୍କରେ ଆବଦ୍ଧ ପୂଜା କରାଯିବ। 14 ତାରିଖ ପୂଜା ପରେ ତା ପରଦିନ ମାଙ୍କ ବିସର୍ଜନ କରାଯିବ ଏବଂ ପ୍ରଶାସନ ଯାହା ଗାଇଡଲାଇନ୍ ଦେବ ସେହି ଅନୁସାରେ ମାଙ୍କ ବିସର୍ଜନ କରାଯିବ ବୋଲି କହିଛନ୍ତି ପୂଜା କମିଟି ସମ୍ପାଦକ। ସମ୍ପୂର୍ଣ୍ଣ ଭାବରେ ନିରାଡମ୍ବର ସହିତ 7 ଜଣ ଭିତରେ ମଣ୍ଡପ ଭିତରେ ସ୍କ୍ରିନ୍ ପଡ଼ି ପୂଜାର୍ଚ୍ଚନା କରାଯିବ। ସେହିପରି ଭାବରେ ଆମର ଡାକବାଜି ବାଜିବ ନାହିଁ, ଏଥରକ ଭସାଣି ନାହିଁ, ବିସର୍ଜନ। ପୂଜାକୁ ହାତରେ ଆଉ ମାତ୍ର ଅଳ୍ପ ଦିନ ରହିଥିବାରୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମଣ୍ଡପର କର୍ମକର୍ତ୍ତା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।